ଏଇଟା ଦିନ ପରେ ରାକ୍ଷୀ ପୂର୍ଣ୍ଣିମା, ବଜାରରେ ମିଳୁଛି ଭଳିକି ଭଳି ରାକ୍ଷୀ। ତେବେ ସଢ଼େଇରୁ କେବେ ରାକ୍ଷୀ ତିଆରି ହୋଇଥିବା ଆପଣମାନେ ଦେଖିଛନ୍ତି କି? ସଢ଼େଇରୁ ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି କରି ଚର୍ଚ୍ଚାରେ କଟକ ସଦର ବ୍ଲକ ଅଧୀନସ୍ଥ କନ୍ଦରପୁର ଅଞ୍ଚଳର କେଶପୁର ଗ୍ରାମର ଚିତ୍ତରଞ୍ଜନ ଭୋଇ। ଚିତ୍ତରଞ୍ଜନ ଭୋଇ ଜଣେ ଚିତ୍ରଶିଳ୍ପୀ, ବର୍ଜ୍ୟବସ୍ତୁରେ କିଛି ନୂଆ କରିବାକୁ ସେ ଭଲ ପାଆନ୍ତି। ପ୍ରଥମେ ସେ ସଢ଼େଇରେ କପ୍ଲେଟ୍ ତିଆରି କରୁଥିଲେ, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ ଲାଗିଲା। ପରେ ସେ ସେଥିରେ ରାକ୍ଷୀ ତିଆରି କରିବେ ବୋଲି ଚିନ୍ତା କଲେ, ଆଉ ଏହି ରାକ୍ଷୀଗୁଡ଼ିକ ବି ଅନ୍ୟ ରାକ୍ଷୀ ଅପେକ୍ଷା ବେଶ୍ ଆକର୍ଷଣୀୟ ଲାଗୁଥିବା ବେଳେ ଗ୍ରାହକଙ୍କ ମଧ୍ୟରେ ଏହାକୁ କିଣିବା ନେଇ ଅଧିକ ଆଗ୍ରହ ଦେଖିବାକୁ ମିଳିଛି। ପ୍ରକୃତରେ ଗୋଟେ ଚିତ୍ରଶିଳ୍ପୀ ମୁଁ, ଚିତ୍ର କରେ, ସାଇନ୍ ବୋର୍ଡ଼ ଘରିକା ଲେଖେ, କିନ୍ତୁ ହସ୍ତଶିଳ୍ପ ପାଇଁ ମୋର ଗୋଟେ ଦୁର୍ବଳ। ତେଣୁକରି କୌଣସି ୱେଷ୍ଟେଜ୍ ବସ୍ତୁ ଦେଖିଲେ ମୁଁ ତା ଦେହରେ କିଛି ଆଡ୍ କରିବାକୁ ଇଚ୍ଛା ହୁଏ। କରୁ କରୁ ମୋର ନଜର ପଡ଼ିଲା ସଢ଼େଇ ଉପରେ। ମୁଁ ସଢ଼େଇରେ ପ୍ରଥମେ କପ୍ ପ୍ଲେଟ୍ ଏସବୁ କରିବାକୁ ଚେଷ୍ଟା କଲି। କପ୍ ପ୍ଲେଟ୍ ହେଲା ପରେ ଟିକିଏ ସମସ୍ତେ ଦେଖି ଖୁସି ହେଲେ, ତେଣୁକରି ମୋର ଗୋଟେ ଉତ୍ସାହିତ ବଢ଼ିଲା। ତେଣୁକରି ମୁଁ କପ୍ରେ ଗଣେଶ, ଫୁଲଦାନୀ, ତାପରେ ଟେବୁଲ, ପେନ୍ ଷ୍ଟାଣ୍ଡ, ତାପରେ ବିଭିନ୍ନ ପ୍ରକାର ଜିନିଷ କରିବାକୁ ଚେଷ୍ଟା କଲି, ଆଉ ସେଥିରେ ମଧ୍ୟ ମୁଁ ସକ୍ସେସ୍ ହେଲି। ମୁଁ ସଢ଼େଇ ଖୋଜିବି, ତାକୁ ବାବାକୁ ଆଣିଦିଏ, ବାବା କାଟିଦେଇକି ମୁଁ ପଲିସ୍ ଫଲିସ୍ କରି ଷ୍ଟୋନ୍ ଫୋନ୍ ଲଗେଇ ତାକୁ ଜରି ପ୍ୟାକ୍ କରିକି ମୋ ଘସ ବେପାରରେ। ମେସିନ୍ ନାହିଁ, ଯଦି ମେସିନ୍ ଫେସିନ୍ ହୁଏ ତ ବାବା ଏବେ ତିନିଟା କରୁଛୁ, ଆହୁରି ଅଧିକ କରିବାକୁ ଚେଷ୍ଟା କରିବୁ। ପ୍ରଥମେ ସଢ଼େଇ ଆଣି ତାକୁ ଧୋଇ ଶୁଖାଇ ବାଲି କାଗଜରେ ଭଲ ଭାବରେ ପଲିସ୍ କରାଯାଏ। ଏହାପରେ ତାକୁ ସାଇଜ୍ରେ କାଟିବା ପରେ ରଙ୍ଗ ମାରି ଚୁମକି ଦେଇ ରାକ୍ଷୀ ବନା ହୁଏ। ତେବେ ଏହି କାର୍ଯ୍ୟରେ ତାଙ୍କୁ ତାଙ୍କ ଝିଅ ବହୁତ ସାହାଯ୍ୟ କରିଥାନ୍ତି ବୋଲି କହିଛନ୍ତି କାହ୍ନୁ। ସଢ଼େଇ ଦ୍ୱାରା କାହ୍ନୁଙ୍କ ହାତ ତିଆରି ରାକ୍ଷୀ ହେଉ କି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ହେଉ, ସମସ୍ତେ ତାଙ୍କୁ ପ୍ରଶଂସା କରନ୍ତି। ସଢ଼େଇରେ ବିଭିନ୍ନ ପ୍ରକାର କିଛି କାରୁକାର୍ଯ୍ୟ କରିକି ଆମ ଅଞ୍ଚଳକୁ ଯାଉ, ଆମେ ଦେଖିଯାଉଛୁ ଆମ ଏଠି ବହୁତ ପ୍ରକାର ଆଇଟମ୍ କରୁଛନ୍ତି, ଯାହାଫଳରେ ରାକ୍ଷୀ ସଢ଼େଇରେ ଆଉ ଗଣେଶ ଆଉ ବିଭିନ୍ନ ପ୍ରକାର ଦେବାଦେବୀ ମୂର୍ତ୍ତି କରୁଛନ୍ତି। ଏଠୁ ଭୁବନେଶ୍ୱରରୁ ଆସନ୍ତି, କଟକରୁ ଆସନ୍ତି, ପାରାଦ୍ୱୀପ ଲୋକ, ଜଗତସିଂହ ଲୋକ ବହୁତ ନେଇକି ଯାଆନ୍ତି। ବହୁତ ତାଙ୍କ ନାଁ ଏଠି ଫିଟିଗଲାଣି, କି 5 ବର୍ଷ ହୋଇଗଲାଣି। ବହୁତ ସଢ଼େଇ, ବୋତଲ ଏଭଳି ବର୍ଜ୍ୟବସ୍ତୁକୁ ଚିରନ୍ତନ ଭୋଇଙ୍କ ହାତର ସ୍ପର୍ଶ ପାଇଁ ପୁନର୍ବାର କାର୍ଯ୍ୟକ୍ଷମ ହୋଇଥାଏ। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।